Welcome friends, good evening to all. ଆଜି ଆମେ ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବାକୁ ଯାଉଛେ। ଆମେ ସମସ୍ତେ ଦେଖିଛେ, ରାତିର ଅନ୍ଧକାରରେ ଜୁଳୁଜୁଳିଆ ପୋକର ତାର ପଛ ବାଟରୁ ଲାଇଟ୍ ସୃଷ୍ଟି ହୁଏ, ଗ୍ରୀନ୍ କଲର୍ ଲାଇଟ୍ ସୃଷ୍ଟି ହୁଏ। ସମସ୍ତେ ଦେଖିଛନ୍ତି, ରାତିରେ ଏଇ ଜୁଳୁଜୁଳିଆ ପୋକ ଚାରିଆଡ଼େ ବୁଲୁଥାନ୍ତି ଏବଂ ଲାଇଟ୍ ଦେଖାଯାଏ। ସେଇ ଲାଇଟ୍ଟା କିପରି ସୃଷ୍ଟି ହୁଏ? ଏହାର ବିଜ୍ଞାନ ସମ୍ମତ କାରଣ କ'ଣ? ଏଇ ଜୁଳୁଜୁଳିଆ ପୋକ କାହିଁକି ଲାଇଟ୍ ସୃଷ୍ଟି କରେ? ଅନ୍ୟ କେଉଁମାନେ ଲାଇଟ୍ ସୃଷ୍ଟି କରୁନାହାନ୍ତି, ସିଏ କାହିଁକି ଲାଇଟ୍ ସୃଷ୍ଟି କରେ? ତ ଫ୍ରେଣ୍ଡସ୍, ଆଗେ ଜାଣିବା ଜୁଳୁଜୁଳିଆ ପୋକ କ'ଣ। ଏହା ଏକ କୀଟ। ଏହାକୁ ଇଂଲିଶରେ କୁହାଯାଏ ଗ୍ଲୋ ୱାର୍ମ। ସେ ୱାର୍ମ ନୁହେଁ, ଇନସେକ୍ଟ, କିନ୍ତୁ ତା'ର ଇଂଲିଶ ନେମ୍ ହେଉଛି ଗ୍ଲୋ ୱାର୍ମ। ଆଉ କୁହାଯାଏ ଫ୍ଲାଏ ଫାୟାର। ସେ ଏକ କୀଟ। ତାର ଚାରୋଟି ଷ୍ଟେଜରେ ସେ ବଢ଼ିଥାଏ। ଫାଷ୍ଟଲି ସେ ଏଗ୍, ତାପରେ ଲାର୍ଭା, ତାପରେ ପ୍ୟୁପା, ତାପରେ ଆଡଲ୍ଟ ହୋଇଥାଏ। ଯେମିତି ଜୁଳୁଜୁଳିଆ ପୋକର ମେଲ୍, ଫିମେଲ୍ ଅଛନ୍ତି। ଫିମେଲ୍ ହିଁ ଜୁଳୁଜୁଳି ଯେଉଁ ଲାଇଟ୍ ସୃଷ୍ଟି କରନ୍ତି। ଜୁଳୁଜୁଳିଆ ପୋକର ଏକ ଆଲୋକ ଅଙ୍ଗ ଅଛି। ସେଇ ଆଲୋକ ଅଙ୍ଗରୁ ସରୁ ସରୁ ନଳୀ ଗୁଡ଼ିକ ବାହାରି ସେ ଯେଉଁଠି ନିଶ୍ୱାସ ପ୍ରଶ୍ୱାସ ନିଏ, ଅକ୍ସିଜେନ୍ ଯେଉଁଠିକି ଆସେ, ସେଠାକୁ ଯାଇ ସଂଯୋଗ ହୋଇଛି। ଏଇ ସରୁ ସରୁ ନଳୀରେ ଲୁସିଫେରେନ୍ ନାମକ ଏକ ରାସାୟନିକ ପଦାର୍ଥ ରହିଛି। ଏଇ ଲୁସିଫେରେନ୍ ସହିତ ଯେତେବେଳେ ସେ ନିଶ୍ୱାସ ପ୍ରଶ୍ୱାସ ନେଲାବେଳେ ଅକ୍ସିଜେନ୍ ଆସେ, ସେଇ ଅକ୍ସିଜେନ୍ ସଂସ୍ପର୍ଶରେ ଲୁସିଫେରେନ୍ ଆସିଲେ ଲାଇଟ୍ ସୃଷ୍ଟି ହୁଏ। ଯେହେତୁ ଏଇଟା ପଛ ଭାଗରେ ଅଛି, ସେଇଠି ହିଁ ଲାଇଟ୍ ସୃଷ୍ଟି ହୁଏ। ତେଣୁ ରାତିର ଅନ୍ଧକାରରେ ତା'ର ପଛ ଭାଗରେ ଲାଇଟ୍ଟା ଆମକୁ ଦେଖାଯାଏ। ଦିନବେଳେ ବି ଏହା ସୃଷ୍ଟି ହୁଏ, କିନ୍ତୁ ଦିନର ଆଲୋକରୁ ଆମକୁ ଦେଖାଯାଏ ନାହିଁ। ଲୁସିଫେରେନ୍ ଆଉ ଅକ୍ସିଜେନ୍ ମିଶିଲେ ଲାଇଟ୍ ସୃଷ୍ଟି ହୁଏ ଏବଂ ଲୁସିଫେରେନ୍ ଏକ ରାସାୟନିକ ପଦାର୍ଥ। ଏହା ହେଉଛି ତା'ର ବିଜ୍ଞାନ ସମ୍ମତ ଉତ୍ତର। Thank you.